ବାପା ମା ହେଲେ ସବ୍ୟସାଚୀ ଓ ଅର୍ଚ୍ଚିତା। ବର୍ତ୍ତମାନ ସମୟରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦେଇଛନ୍ତି ବହୁତ ବଡ଼ ଖୁସି ଖବର ସବ୍ୟସାଚୀ ଓ ଅର୍ଚ୍ଚିତା। ତେବେ ଦର୍ଶକ ବନ୍ଧୁ, ତାଙ୍କର ପୁଅ ହୋଇଛି ନା ଝିଅ, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କୁ ସବ୍ୟସାଚୀ ଅର୍ଚ୍ଚିତାଙ୍କ ଯୋଡ଼ି କିପରି ଲାଗେ, ତାହା ମଧ୍ୟ ନିଶ୍ଚିତ କମେଣ୍ଟ କରି ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଓଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ସୁନାମଧନ୍ୟ ଅଭିନେତା ସବ୍ୟସାଚୀ ଓ ଅଭିନେତ୍ରୀ ଅର୍ଚ୍ଚିତା ସହିତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ତେବେ ଦୀର୍ଘ 3 ବର୍ଷ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସବ୍ୟସାଚୀ ଓ ଅର୍ଚ୍ଚିତା। ତେବେ ତା ପୂର୍ବରୁ ସେ ଅନେକ ସାରା ଓଡ଼ିଆ ଚଳଚ୍ଚିତ୍ରରେ ଏକାଠି ଅଭିନୟ କରିଛନ୍ତି। ତେବେ କିଛି ଦିନ ପୂର୍ବରୁ ସେ ଗଣମାଧ୍ୟମରେ ଜଣାଇଥିଲେ କି ସେ ଖୁସି ଖବର ଦେବା ପାଇଁ ଯାଉଛନ୍ତି। ଆଉ ତାଙ୍କ ସୁଇଟ୍ ମୋମେଣ୍ଟକୁ ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ଜଣାଇଥିଲେ ଆଉ ଫଟୋ ମଧ୍ୟ ପୋଷ୍ଟ କରିଥିଲେ। ତେବେ ବର୍ତ୍ତମାନ ସମୟରେ ସେହି ସ୍ୱପ୍ନ ତାଙ୍କର ସତ ହୋଇସାରିଛି। ସେ ଦୁହେଁ ବାପା ମା ହୋଇସାରିଛନ୍ତି। ତେବେ ସବ୍ୟସାଚୀ ଅର୍ଚ୍ଚିତା ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଅଭିନୟ କରିବା ସମୟରେ ହିଁ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ। ଆଉ ପ୍ରେମ ପରେ ସେ ଦୁହେଁ ବିବାହ କରିବାର ନିଷ୍ପତ୍ତି ନେଇଥିଲେ। ଆଉ ପ୍ରଥମ ଥର ପାଇଁ ବାପା ମା ବନିଛନ୍ତି ସବ୍ୟ ଓ ଅର୍ଚ୍ଚିତା। ତେବେ ଦର୍ଶକ ବନ୍ଧୁ, ହସ୍ପିଟାଲରେ ରହିଛନ୍ତି ଅର୍ଚ୍ଚିତା ଆଉ ତାଙ୍କ ପାଖେ ପାଖେ ରହିଛନ୍ତି ସବ୍ୟସାଚୀ। ତେବେ ବାପା ମା ହେବା ଖୁସିରେ ବେଶ ଖୁସି ଅଛନ୍ତି ସବ୍ୟସାଚୀ ଓ ଅର୍ଚ୍ଚିତା। ବର୍ତ୍ତମାନ ସମୟରେ ତାଙ୍କ ଖୁସିରେ ପାଦ ଆଉ ତଳେ ଲାଗୁନି। ଆଉ ବର୍ତ୍ତମାନ ସମୟରେ ସେ ମଧ୍ୟ ସମସ୍ତଙ୍କୁ ମିଠା ବାଣ୍ଟିଛନ୍ତି। ତା ସହିତ ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଉ ବର୍ତ୍ତମାନ ସମୟରେ ସବ୍ୟସାଚୀ ଅର୍ଚ୍ଚିତା ମଧ୍ୟ ବେଶ ଖୁସି ରହିଛନ୍ତି। ତେବେ ଆପଣମାନେ ଦେଖିପାରୁଥିବେ, ତାଙ୍କ ପରିବାର ଲୋକ କିଭଳି ଭାବରେ କୁନି ଛୁଆଟାକୁ ଧରି ବେଶ ଖୁସି ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ତାଙ୍କର ପୁଅଟିଏ ହୋଇଛି। ତେବେ ଆପଣମାନେ କେତେ ମାତ୍ରାରେ ଖୁସି ଅଛନ୍ତି ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ଖୁସିରେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ରହିଲି, ଧନ୍ୟବାଦ।